ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ରହୁଛି ଅଗଷ୍ଟ 25 ତାରିଖ। ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବେ। ତେବେ ଫ୍ରେଣ୍ଡସ୍, ଗତକାଲିର ଟାର୍ଗେଟ୍ ଆପଣମାନେ ସଠିକ୍ ଭାବେ ପୂରଣ କରିଛନ୍ତି ଏବଂ ଆପଣମାନଙ୍କର ସପୋର୍ଟ, ସେ ଭଲ ପାଇବା ଦେଖିଲେ ଆମକୁ ନିଶ୍ଚିତ ଭାବେ ଏନକରେଜ୍ ଲାଗୁଛି ଯେ ଆପଣମାନଙ୍କୁ କିଛି ନୂଆ ନୂଆ ଅପଡେଟ୍ ଦେବା ପାଇଁ। ତେବେ ଆପଣମାନଙ୍କର ସେହି ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ସେମିତି ଜାରି ରଖିଥାନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ଏମିତି ପାଉଥାନ୍ତୁ। ଏବଂ ହଁ, ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫାଷ୍ଟ କ୍ୱେଶ୍ଚିନ୍। ଫାଷ୍ଟ କ୍ୱେଶ୍ଚିନ୍ ରହିଛି, ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଏଣ୍ଟରପ୍ରେନ୍ୟୁରସିପ୍ ନାମକୁ କେଉଁ ବ୍ୟକ୍ତିତ୍ୱଙ୍କ ନାମରେ ବଦଳାଇବାକୁ ଜବାହରଲାଲ ନେହେରୁ ୟୁନିଭର୍ସିଟି ଏଇ ନିକଟରେ ଘୋଷଣା କରିଛି। ଦ ଜବାହରଲାଲ ନେହେରୁ ୟୁନିଭର୍ସିଟି ରିସେଣ୍ଟଲି ଆନାଉନ୍ସଡ୍ ଟୁ ରିନେମ୍ ଇଟ୍ସ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଏଣ୍ଟରପ୍ରେନ୍ୟୁରସିପ୍ ଆଫ୍ଟର ହ୍ୱିଚ୍ ପର୍ସନାଲିଟି। ଯାର ଆନ୍ସର ହେବ ଅପ୍ସନ୍ ଏ, ଅଟଳ ବିହାରୀ ବାଜପେୟୀ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, କଲେଜ ପରିସରରେ ଜଙ୍କ ଫୁଡ୍ ବ୍ୟାନ୍ କରିବାକୁ କେଉଁ ସଂଗଠନ ଉପଦେଶ ଜାରି କରିଛି। ହ୍ୱିଚ୍ ଅର୍ଗାନାଇଜେସନ୍ ରିସେଣ୍ଟଲି ଇସ୍ୟୁଡ୍ ଆଡଭାଇଜରୀ ଅନ୍ ବ୍ୟାନ୍ ଅନ୍ ସେଲ୍ ଅଫ୍ ଜଙ୍କ ଫୁଡ୍ ଇନ୍ କଲେଜ କ୍ୟାମ୍ପସେସ୍। ଏହାର ଆନ୍ସର ହେବ ଅପ୍ସନ୍ ବି, ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ୍। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ପୃଥିବୀର ପ୍ରଥମ ବ୍ଲକ୍ ଚେନ୍ ବଣ୍ଡ କେଉଁ ସଂଗଠନ ଲଞ୍ଚ କରିଛି। ହ୍ୱିଚ୍ ଅର୍ଗାନାଇଜେସନ୍ ରିସେଣ୍ଟଲି ଲଞ୍ଚଡ୍ ୱାର୍ଲ୍ଡ ଫାର୍ଷ୍ଟ ବ୍ଲକ୍ ଚେନ୍ ବଣ୍ଡ। ଯାହାର ଆନ୍ସର ହେବ ଅପ୍ସନ୍ ସି, ୱାର୍ଲ୍ଡ ବ୍ୟାଙ୍କ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ଆନ୍ତର୍ଜାତୀୟ କଲର୍ ଫେଷ୍ଟିଭାଲ କେଉଁ ରାଜ୍ୟ ହୋଷ୍ଟ କରୁଛି। ହ୍ୱିଚ୍ ଷ୍ଟେଟ୍ ଇଜ୍ ହୋଷ୍ଟିଂ ଦ ଇଣ୍ଟରନ୍ୟାସନାଲ୍ କଲର୍ ଫେଷ୍ଟିଭାଲ। ଯାର ଆନ୍ସର ହେବ ଅପ୍ସନ୍ ବି, ଝାଡ଼ଖଣ୍ଡ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ସୂଚନା ଦେବାକୁ ଚାହିଁବି, ଅଗଷ୍ଟ 23ରୁ ଏହି ଫେଷ୍ଟିଭାଲ ଆରମ୍ଭ ହୋଇଛି ଏବଂ ଅଗଷ୍ଟ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ କ'ଣ ହୁଏ ନା, ଆର୍ଟିଷ୍ଟମାନେ ଏଠି ଆସି ପାର୍ଟିସିପେଟ୍ କରନ୍ତି ଏବଂ ଏହି ଫେଷ୍ଟିଭାଲରେ ଆର୍ଟିଷ୍ଟମାନେ ବିଭିନ୍ନ ଟୁରିଷ୍ଟ ପ୍ଲେସ୍କୁ ବୁଲନ୍ତି ଏବଂ ଶେଷ ଦିନରେ କିଛି ଆର୍ଟ କରାଯାଇଥାଏ ଏବଂ ସେଇଟା ଏକ୍ଜିବିସନ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ଏସିଆନ୍ ଗେମ୍ସ 2018ର ଟେନିସ୍ ମେନ୍ସ ଡବଲ୍ ଫାଇନାଲ୍ ଫାଇନାଲରେ କେଉଁ ଦୁଇ ଭାରତୀୟ ପ୍ଲେୟର ସ୍ୱର୍ଣ୍ଣ ଜିତିଛନ୍ତି। ହ୍ୱିଚ୍ ଟୁ ଇଣ୍ଡିଆନ୍ ପ୍ଲେୟର୍ସ ୱନ୍ ଗୋଲ୍ଡ ଇନ୍ ଦ ଟେନିସ୍ ମେନ୍ସ ଡବଲ୍ସ ଫାଇନାଲ ଆଟ୍ ଏସିଆନ୍ ଗେମ୍ସ 2018। ଯାହାର ଆନ୍ସର ହେବ ଅପ୍ସନ୍ ସି, ଦିଭିଜ ଶରନ୍ ଆଣ୍ଡ ରୋହନ ବୋପାନା। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ଏସିଆନ୍ ଗେମ୍ସ 2018ରେ ମହିଳା କବାଡ଼ି ଫାଇନାଲରେ କେଉଁ ଦେଶ ସ୍ୱର୍ଣ୍ଣ ଜିତିଛି। ହ୍ୱିଚ୍ ନେସନ୍ ଓନ୍ ଗୋଲ୍ଡ ଇନ୍ ଦ ଓମେନ୍ସ କବାଡ଼ି ଫାଇନାଲ ଆଟ୍ ଏସିଆନ୍ ଗେମ୍ସ 2018। ଯାହାର ଆନ୍ସର ହେବ ଅପ୍ସନ୍ ଏ, ଇରାନ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ସୂଚନା ଦେବାକୁ ଚାହିଁବି, ଗତକାଲି ଆପଣଙ୍କୁ ସୂଚନା ଦେଇଥିଲି ଯେ ଫାଇନାଲକୁ କବାଡ଼ି ଟିମ୍ ଯାଇଥିଲା, ତ ଇରାନର ବିପକ୍ଷ କିଏ ଥିଲେ ନା ଇଣ୍ଡିଆ ଟିମ୍। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ଫେମିନିଷ୍ଟ ଫରେନ୍ ପଲିସି ମାନୁଆଲ କେଉଁ ଦେଶ ଲଞ୍ଚ କରିଛି। ହ୍ୱିଚ୍ କଣ୍ଟ୍ରି ହାଜ୍ ଲଞ୍ଚଡ୍ ଏ ଫେମିନିଷ୍ଟ ଫରେନ୍ ପଲିସି ମାନୁଆଲ। ଯାହାର ଆନ୍ସର ହେବ ଅପ୍ସନ୍ ସି, ସ୍ୱିଡେନ୍। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ଚତୁର୍ଥ ସୁମିତ ବିମ୍ଷ୍ଟେକ୍ 2018 କେଉଁ ସହର ହୋଷ୍ଟ କରିବ। ହ୍ୱିଚ୍ ସିଟି ୱିଲ୍ ହୋଷ୍ଟ ଫୋର୍ଥ ସୁମିତ ଅଫ୍ ହେଡ୍ସ ଅଫ୍ ଦ ଷ୍ଟେଟ୍ ଅଫ୍ ବିମ୍ଷ୍ଟେକ୍ 2018। ଯାହାର ଆନ୍ସର ହେବ ଅପ୍ସନ୍ ଏ, କାଠମାଣ୍ଡୁ। ତେବେ ଫ୍ରେଣ୍ଡସ୍, ଏଇ ବିମ୍ଷ୍ଟେକ୍ ସୁମିତ ଅଗଷ୍ଟ 30ରେ ଅନୁଷ୍ଠିତ ହେବ, ଯାହାକି ନେପାଳର କାଠମାଣ୍ଡୁଠାରେ। ଏହି ସୁମିତ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ କ'ଣ ହେବ ନା, ପ୍ରତ୍ୟେକ ରାଜ୍ୟର ସଦସ୍ୟମାନେ ପାର୍ଟିସିପେଟ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା ଡୋମେଷ୍ଟିକ୍ ଫାଇଟର ଜେଟ୍ କୌସର କେଉଁ ଦେଶ ଲଞ୍ଚ କରିଛି। ହ୍ୱିଚ୍ କଣ୍ଟ୍ରି ଲଞ୍ଚ ଇଟ୍ସ ଫାର୍ଷ୍ଟ ଷ୍ଟେଟ୍ସ ଅଫ୍ ଦ ଆର୍ଟ ଡୋମେଷ୍ଟିକ୍ ଫାଇଟର ଜେଟ୍ କୌସର। ଯାହାର ଆନ୍ସର ହେବ ଅପ୍ସନ୍ ବି, ଇରାନ। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି, ହ୍ୱାଟ୍ ଆଜ୍ ଦ ଥିମ୍ ଅଫ୍ ଦ 2018 ୱାର୍ଲ୍ଡ ୱାଇଲ୍ଡ ଲାଇଫ୍ ଡେ। ଯାହାର ଆନ୍ସର ହେବ ଅପ୍ସନ୍ ଏ, ବି କ୍ୟାଟ୍ସ ପ୍ରେଡେଟର୍ସ ଅଣ୍ଡର ଥ୍ରେଟ୍। ତେବେ ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, ଦ 2018 ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ ଇଜ୍ ସେଲିବ୍ରେଟେଡ୍ ଅନ୍ ହ୍ୱିଚ୍ ଡେଟ୍ ଇନ୍ ଇଣ୍ଡିଆ। ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବନ୍ଦେ ଉତ୍କଳ ଜନନୀ।